ୟୁକ୍ରେନ୍ ୱାସରୁମ୍ ବେସିନ୍ରୁ ନବଜନ୍ମିତ ଛୁଆ ଉଦ୍ଧାର। କଥା ଅଜବ ଲାଗୁଥିଲେ ମଧ୍ୟ କଥାଟା ସତ। ବେସିନ୍ରୁ ଉଦ୍ଧାର କରାଯାଇଛି ନବଜାତ ଶିଶୁ। ଗତ 10 ତାରିଖ ରାତି ପ୍ରାୟ 1:30 ସମୟରେ ଟ୍ରେନ୍ ନମ୍ବର 1 IN 3351 ଧନବାଦ ବକରା ଏକ୍ସପ୍ରେସ୍ ବିଶାଖାପାଟଣା ରେଲୱେ ଷ୍ଟେସନରେ ଲାଗିଥିଲା। ତେବେ ଟ୍ରେନ୍ ୱାସରୁମ୍ରେ ଏକ ଛୁଆ କାନ୍ଦୁଥିବାର ଶବ୍ଦ ଆସୁଥିଲା। ତୁରନ୍ତ ପ୍ଲାଟଫର୍ମ ଦାୟିତ୍ୱରେ ଥିବା ଆର୍ପିଏଫ୍ ଏସ୍ଆଇ ପୁଷ୍ପାରାଣୀ ବିଷୟ ଘଟଣା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ସେଠାକୁ ପହଞ୍ଚିଥିଲେ, କିନ୍ତୁ ଯାହା ଦେଖିବାକୁ ପାଇଲେ ତାଙ୍କ ଆଖିକୁ ବିଶ୍ୱାସ ଗଲା ନାହିଁ। ବେସିନ୍ ଭିତରେ ଏକ ନବଜନ୍ମିତ ପୁଅ ପଡ଼ି ରହିଥିବା ବେଳେ ପାଖରେ କେହି ମଧ୍ୟ ନଥିଲେ। ଏନେଇ ଚିଫ୍ ଷ୍ଟେସନ୍ ମ୍ୟାନେଜର VP SR ସୁରେଶ ଖବର ଦେବା ସହ ଛୁଆକୁ ନିଜ ହାତରେ ଧରି ରେଲୱେ ହସ୍ପିଟାଲରେ ଚିକିତ୍ସା କରି ନୂଆ ଜୀବନ ଦେଇଛନ୍ତି। ବର୍ତ୍ତମାନ ରେଲୱେ ପକ୍ଷରୁ ଛୁଆକୁ ଚିକିତ୍ସା ପାଇଁ KGF ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଛୁଆର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ପୁଷ୍ପାରାଣୀ ହେଉଛନ୍ତି ଓଡ଼ିଶାର ବ୍ରହ୍ମପୁରରୁ ଝିଅ। ସେ SI ଭାବେ ରେଲୱେରେ ପୋଷ୍ଟିଂ ପାଇ ବର୍ତ୍ତମାନ ବିଶାଖାପାଟଣାରେ କାର୍ଯ୍ୟରତ ଅଛନ୍ତି। ତାଙ୍କର ଏପରି କାର୍ଯ୍ୟକୁ ସାରା ଓଡ଼ିଶାବାସୀଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।